ବାସ ବା ନାଗେ ଗାଧୁଆ ପାଧୁଆ ନାଗେ ମା ଭଉଣୀ ଝିଅ ବୋହୁ ଗାଡି ମୋଟର ଯିବା ନାଗେ ସବୁ ଅସୁବିଧା ହଉଛି ଆଉ। राज्य सरकार को चरम अवहेला हेतु पक्का रास्तार वंचित दुर्गमवासी यह देवगढ़ जिलार दृश्य। जिलार आदिवासी बहुल कलंडा पंचायत पांचखंड गांव को जीवाई भल रास्ता ना पंचायत कालियाकटा चड़कमरा बंडा और झरीपा गांव को एपर्त पक्का रास्ता संजोग हो पारे गांव को पक्का रास्ता नसी पार चारिचकिया गाड़ी ପରେ ସ୍ଥାନୀୟ ବାସିନ୍ଦାଙ୍କୁ ଅଧିକ 10 କିଲୋମିଟର ରାସ୍ତା ବୁଲି ଯିବାକୁ ପଡୁଛି। ପୋଲ ନାହିଁ, ଗାଡ଼ି ଯିବା ରାସ୍ତା ନାହିଁ, ଆଉ ଆମ ତ ଏଠି ହେଇଯିବେ 100-150 ଲୋକ ଘର ହେଇଯିବେ। ଆଉ ଏକରେ ତ ମେଡ଼ିକାଲ ସୁବିଧା ନାହିଁ, ଗାଡ଼ି ଯିବା ପାଇଁ ମେଡ଼ିକାଲ ନେବା ପାଇଁ ଲୋକ ପେସେଣ୍ଟ ନେବା ରାସ୍ତା ନାହିଁ, ପୋଲ ନାହିଁ। ଦେଖୁଛନ୍ତି କେମିତି ଭଙ୍ଗା ଟୁଟା ହେଇକି ପଡ଼ିଛି, ନାଳ ଅଛି, ରାସ୍ତା ଖଣ୍ଡେ ତାକି କି ଗାଡ଼ି ଯିବା ପାଇଁ ଖଣ୍ଡେ ରାସ୍ତା ବନେଇଦେଲେ ବି ଟିକେ ସୁବିଧା ହେଇପାରନ୍ତା। ଯାହା ଜଙ୍ଗଲ ଯାହିଁ ଯିବା ନାହିଁ, ସବୁବେଳେ ଅସୁବିଧା ପାଉଛୁ। ଆଉ ଖାଲି ରାସ୍ତା ନୁହେଁ, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ, ନଳକୂପ ଅଛି ହେଲେ ଆସୁନି ପାଣି, ବସୁଧା ଯୋଜନାରେ ପାଣି ପାଇପ ପଡ଼ିଛି ହେଲେ ପାଣି ଆସୁନାହିଁ। ସେଭଳି ପଞ୍ଚାୟତରେ ନାହିଁ ସ୍ୱାସ୍ଥ୍ୟ କେନ୍ଦ୍ର, ଫଳରେ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଆବାସ ଯୋଜନାରେ ଏହି ନିରୀହ ଆଦିବାସୀଙ୍କୁ ଆବାସ ମିଳିନି, ଏବେ ବି ଝାଟି ମାଟିର ଘରେ ରହି ପକ୍କା ଘରର ସ୍ୱପ୍ନ ଦେଖୁଛନ୍ତି ଅଞ୍ଚଳବାସୀ। ନଳକୂପ ବନା ହେଇଛି, ନଳକୂପ ପାଣି ନାହିଁ, ନଳକୂପ ବି କିଛି ନାହିଁ, ଆମର କିଛି ଘର ଏମିତି ବନା ହେଇଛି, କିଛି ସୁବିଧା ନାହିଁ, ଏସବୁ ସୁବିଧା କରିବା ନାହିଁ ଆମେ ଚାହୁଁଛୁ। କଲେକ୍ଟର ଅଫିସ୍ ଗଲୁଣି ବି, ପାଣ୍ଡିଆନ ସାର୍ ଆଇଥିଲେ ଯେ ବି ତାଙ୍କୁ ଦେଇସାରିଲୁଣି ଆମର ଦରଖାସ୍ତ, କିନ୍ତୁ ଆମ କଥା କେହି ଶୁଣୁନି। ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ଯୋଜନା କରୁଥିବା କହି ପ୍ରଚାର କରୁଥିବା ବେଳେ ଏ ହେଉଛି 24 ବର୍ଷର ସ୍ଥିର ସରକାରର ଚିତ୍ର। ଏଠି ପଡ଼ିନି ବିକାଶର ପାଦ, ବାଟ ମାରଣା ହୋଇଛି ବିକାଶ। ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ ଗରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।